କିଣ କି ନ କିଣ ପିନ୍ଧିକି ଅଇନାରେ ମୁହଁ ଦେଖିଦେଲେ ହେଲା ଆଉ। ଜୟ ଶ୍ରୀ ଜଗନ୍ନାଥ, ମୁଁ ନନ୍ଦିନୀ ସ୍ୱାଗତ କରୁଛି ମୋର ମିନି ବ୍ଲଗକୁ। ତ ଆମେ ଆଉ ଥରେ ପଳେଇ ଆସିଛୁ ନେମାଳ ବୁଲିବାକୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିଥିଲୁ, ଖାଲି ବୁଲି ବାଲି ଯାଇଥିଲୁ, ମାନେ ରାତିରେ ଆସିଥିଲୁ ତ ବହୁତ ଲେଟ୍ ହେଲା ଆସିବାକୁ। ତ ଭିଡ଼ ଭିତରେ ଆମେ କିଛି ବି କିଣାକିଣି କରିପାରିନଥିଲୁ। ନିହାତି ମାନେ 11ଟା ରାତିରେ ବୋଧେ ଆମେ ଘରକୁ ଆସିଛୁ। ସେଥିପାଇଁ ଆମେ ସମସ୍ତେ ମାନେ ଆଜି ଦିନରୁ ପଳେଇ ଆସିଛୁ ବୁଲାବୁଲି କରିବାକୁ। ଦେଖାଯାଉ ସମୟ କେତେ ଯାଉଛି ଆ ଭିତରେ, ମାନେ ବୁଲାବୁଲି କରିବା ସମୟରେ ଆଉ। ତ ଆମେ ପଳେଇ ଆସିଲୁ ଆଜି, ମାନେ ଯାହା ଇଚ୍ଛା ତାହା କିଣିବା ଲାଗି, କାହିଁକି ନା ଏତେ ଲୋକ ବି ହେଇନଥିଲେ ଦିନ ବେଳା। ତ ରାତି ହେଲେ ଏବେ ଆଉ କିଣ କି ନ କିଣ ଫ୍ୟାନ୍ ଆଣିକି ମୁଁ ଆଗରେ ଦେଖେଇଦିଅ ଗଲା ଆଉ। ବୁଲାବୁଲି ସମୟ ଭିତରେ ଆମର ମାନେ ଖିଆ ପିଆ ବି ମାନେ ଚାଲିଛି। ଯୁଆଡେ ବୁଲୁଛ ବୁଲ, ତା ଆଗେ ଖିଆ। ତାପରେ ଆମର ସବୁ ଯାହା ବି କିଣିବାର ଥିଲା ଆମେ ସବୁ ବୁଲି ବାଲିକିନା କିଣୁଥିଲୁ। ତାପରେ ଏଠି ଆମେ ଆଜିକି ଆଇସ୍କ୍ରିମ ବାଲାଙ୍କୁ ବି ଦେଖିଦେଲୁ। ତାପରେ ଯେମିତି ରାତି ବଢୁଥାଏ ସେମିତି ଲୋକଙ୍କର ବି ଭିଡ ଆହୁରି ଜମୁଥାଏ। ଫଙ୍କସନ ବି ମାନେ ଷ୍ଟାର୍ଟ ହବ, ତ ଲୋକମାନେ ସବୁ ଆଗୁଆ ବସିଗଲେଣି। ତ ଭାଇ ଆମ ଭାଗ୍ୟରେ ତ ନାହିଁ, ଆମେ ତ ଦେଖିପାରିବୁନି, ଜଣେ ସିଙ୍ଗର ହିଁ ଆସିଥିଲେ। ତ ଆମେ ଏତେ ଦିନରୁ ଆସିଥିଲୁ ଯେହେତୁ ସେଥିଲାଗି ଆମେ ପଳେଇ ଆସିଲୁ ଘରକୁ। ତ ଆମ ଭାଗ୍ୟରେ ତ ନଥିଲା, ଆମେ ତ ଦେଖିପାରିଲୁନି। ତ ଆଉ କେବେ ଆଉ, ତ ରହିଲି, ଦେଖା ହବା ଗୋଟେ ନୂଆ ଭିଡିଓରେ।